ସତ୍ୟଯୁଗ ଦୁନିଆ କେବେ ଆସିବ? ଦୁନିଆରୁ ପାପ କେବେ ବିନାଶ ହେବ? ଏତେ ପାପ, ଏତେ ଅନ୍ୟାୟ, ଏତେ ଅତ୍ୟାଚାର ଚାଲୁଛି, ସହି ହେଉନି। ଦିନକୁ ଦିନ ଅଧର୍ମ ବଢ଼ି ବଢ଼ି ଚାଲିଛି। ଯେ ଧର୍ମରେ ଚାଲିଛି ସେ ହାରୁଛି, ଯେ ଅଧର୍ମରେ ଚାଲିଛି ସେ ଜିତୁଛି। ଏମିତି କାହିଁକି ହେଉଛି? କେତେ ଦିନ ଏମିତି ଚାଲିବ? ଏସବୁ ଅନେକ ପ୍ରଶ୍ନ ଅନେକଙ୍କ ମନରେ ଆସୁଛି। ତେବେ ପାପ ସବୁ ସମାପ୍ତ ହେବ କେମିତି? କେମିତି ହେବ? ଯଦି କେବେ କାହାକୁ ବାହାରର ଦୁନିଆ ଯଦି ମନେ ନ ପଡ଼ିବ, ବାହ୍ୟ ଦୁନିଆ ଯେତେ ଆକର୍ଷଣ କରୁଛି ମନକୁ, ମଣିଷ ଦ୍ୱାରା ସେତେ ଅଧିକ ପାପ ହେଉଛି। ବଞ୍ଚିବା ପାଇଁ ଆମକୁ କ'ଣ ଦରକାର? ଖାଇବା ପାଇଁ 3 ଖଣ୍ଡ ରୋଟି, ପିନ୍ଧିବା ପାଇଁ ଗୋଟେ କପଡ଼ା, ରହିବା ପାଇଁ 5 ଫୁଟ ଜାଗା। କିନ୍ତୁ ସେତିକି ତ ସମସ୍ତଙ୍କୁ ମିଳିଛି ଦୁନିଆରେ। କିନ୍ତୁ ଯେତେ ଆମେ ବାହାର ଦୁନିଆ ପ୍ରତି ଆକର୍ଷିତ ହେଉଛନ୍ତି, ଆମ ଦ୍ୱାରା ସେତେ ଭୁଲ ହେଉଛି, ଆମେ ସେତେ ପାପ କରୁଛନ୍ତି। ବାହାରର ଖାଇବା ମନେ ନ ପଡ଼ୁ, ପାପ କେମିତି କଟିବ? ବାହାରର ଦୁନିଆ ମନେ ନ ପଡ଼ୁ, ବାହାରର ଖାଦ୍ୟ ମନେ ନ ପଡ଼ୁ, ସେଥିପାଇଁ ବାବାଙ୍କ ସହିତ ଖାଇବା, ବାବାଙ୍କ ସହିତ ଖେଳିବା, ବାବାଙ୍କ ସହିତ ହସିବା, ବାବାଙ୍କ ସହିତ ନାଚିବା, ସବୁବେଳେ ବାବାଙ୍କୁ ସାଥିରେ ରଖିବା। କୁହାଯାଉଛି ନା, जहाँ पाप है वहाँ बाप नहीं, ବା जहाँ बाप है वहाँ पाप नहीं। ହଁ, ଯଦି ବାବାଙ୍କ ସାଥିରେ ରହିବା ତାହେଲେ ପାପ ଦୁନିଆରେ ଆମେ ନିଜେ ତ ମୁକ୍ତ ହେଇପାରିବା। ସଙ୍ଗମର ସମୟ ବହୁତ କମ୍, ଟାଇମ୍ ପୁରା ହେଇଯିବ। ଏବେ ସଙ୍ଗମର ସମୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। କାହିଁକି 1936ରେ, ଛତିଶରେ, 1936 ମସିହାରେ ଭଗବାନ ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ କଲେ। ଏବେ 2036 ହେବାକୁ ଯାଉଛି। 100 ବର୍ଷ ସଙ୍ଗମ ଯୁଗରୁ 90 ବର୍ଷ ଅଲରେଡ଼ି ହେଇଗଲାଣି। ତେଣୁ କମ୍ ସମୟ ସଙ୍ଗମ ଯୁଗ। ଏବେ ବିନାଶ ଆସୁଛି ଆଉ ବାବାଙ୍କର ଫେରିବାର ସମୟ ଆସିଗଲାଣି। ମୁଁ ନିଜେ ବାବାଙ୍କ ସାମ୍ନାରେ ହାଜିର ରହିବି, ବାବା ମୋ ସାଥିରେ ରହିବେ, ଏବେ ସେ ସମୟ। ଜନ୍ମ ଜନ୍ମ ଧରି ଭକ୍ତି କରୁଥିଲେ, ଜନ୍ମ ଜନ୍ମ ଧରି ଯେଉଁ ଭଗବାନଙ୍କୁ ଡାକୁଥିଲେ, ଏବେ ସେ ସମୟ ଆସିଛି। ଭଗବାନଙ୍କ ସାମ୍ନାରେ ଆମେ ରହିବା, ଭଗବାନଙ୍କ ସାଥିରେ ଆମେ ରହିବା, ବାବାଙ୍କ ସହିତ ରହିବା ଆଉ ସାକ୍ଷୀ ହେଇକି ପାର୍ଟ ବଜେଇବା। ଏ ସମୟର ମୂଲ୍ୟକୁ ବଢ଼େଇବା। ଯେତେ ଆମେ ବାବାଙ୍କ ସାଥିରେ ରହିବା ଆଉ ସାକ୍ଷୀ ହେଇକି ନିଜର ରୋଲକୁ ମଧ୍ୟ ସାକ୍ଷୀ ହେଇକି ଦେଖିବା, ଅଭିନୟ କରିବା କିନ୍ତୁ ସାକ୍ଷୀ ହେଇକି ଦେଖିବା, ତେବେ ଜୀବନର ମୂଲ୍ୟକୁ ଆମେ ବଢ଼େଇ ପାରିବା। ବାବାଙ୍କଠୁ ଯାହା ମିଳିଛି ତାକୁ ମନ ଭରିକି ଜିଅ, ସମସ୍ତଙ୍କଠୁ ଆଶୀର୍ବାଦ ନିଅ, ପୁଣ୍ୟର ଖାତା ଜମା କର, ପାପର ଖାତା ଏକଦମ ସମାପ୍ତ କର। ଗୋଟେ କାମ କରିବାର ଅଛି, ସମସ୍ତଙ୍କ ଏଭଳି କର୍ମ କରିବା, ଆଶୀର୍ବାଦ ନେବା, ଆଶୀର୍ବାଦ ଦେବା, ତାହେଲେ ପାପର ଖାତା ସମାପ୍ତ ହେବ। ଆମର ପାପର ଖାତା ସମାପ୍ତ ହେଇଗଲେ ଦୁନିଆରୁ ମଧ୍ୟ ପାପ ସମାପ୍ତ ହେଇଯିବ। ତେଣୁ ପାପ କେଉଁଠି ଅଛି? ନିଜ ମନରେ ଅଛି, ନିଜ ବୁଦ୍ଧିରେ ଅଛି, ନିଜର ସ୍ୱଭାବ ସଂସ୍କାର ଅଛି, ନିଜ କର୍ମେନ୍ଦ୍ରିୟରେ ଅଛି, ନିଜର ଅଭିମାନରେ ଅଛି। ସେଥିପାଇଁ ନିଜ ମନ ବୁଦ୍ଧିକୁ ଆୟତ୍ତ ରଖିବା, ନିଜ କର୍ମେନ୍ଦ୍ରିୟକୁ କଣ୍ଟ୍ରୋଲ କରିବା, ଆତ୍ମାଭିମାନୀ ସ୍ଥିତି ରହିବା, ବାବାଙ୍କୁ ସାଥିରେ ରଖିବା, ବାବାଙ୍କ ଶ୍ରୀମତରେ ଚାଲିବା, ବାବାଙ୍କ ସହିତ ବସିବା, ଖାଇବା, ଉଠିବା, ଚାଲିବା, ପ୍ରତି ମୁହୂର୍ତ୍ତରେ ଯଦି ବାବାଙ୍କୁ ସାଥିରେ ରଖିବା ତାହେଲେ ଆମ ଭିତରୁ ପାପ ସମାପ୍ତ ହେବ। ଫଳସ୍ୱରୂପ ସଂସାରରୁ ମଧ୍ୟ ପାପ